କଥା ତ କଥା, ମହାପ୍ରଭୁଙ୍କ କଥା। କ୍ଷେତ୍ର ତ କ୍ଷେତ୍ର, ଶ୍ରୀକ୍ଷେତ୍ର। ଯାହାଙ୍କ କଥା ଶୁଣିଲେ ଭାବ ପ୍ରବଣରେ ପବିତ୍ର ରସ ଓଦା କରିଦିଏ ଆମ ହୃଦୟକୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କୋଟି ପ୍ରଣାମ। ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ସ୍ୱାଗତ। ଆସନ୍ତୁ ପ୍ରଥମେ କାଳିଆର ପହିଲି ଭୋଗ, ତାପରେ କାଳିଆର ମକର ସଂକ୍ରାନ୍ତି ଜାଣିବା। ଓଡ଼ିଆର ଅନ୍ୟ ଏକ ମୁଖ୍ୟ ପର୍ବ ହେଉଛି ଧନୁ ସଂକ୍ରାନ୍ତି। କାହିଁ କେଉଁ ଅନାଦି କାଳରୁ ଏହା ପାଳିତ ହେଉଛି। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରବଳ ଶୀତ। ପ୍ରାୟ ସମସ୍ତେ ଅଳସୁଆ ହୋଇ ଡେରିରେ ଶଯ୍ୟା ତ୍ୟାଗ କରନ୍ତି। କିନ୍ତୁ ଆମ ବଡ଼ ଦେଉଳର ପରମ୍ପରାରେ ଏହା ବିପରୀତ ହୋଇଥାଏ। ମାସ ଯାକ ମହାପ୍ରଭୁଙ୍କ ନୀତିକାନ୍ତି ସୂର୍ଯ୍ୟ ଉଦୟର ବହୁ ପୂର୍ବରୁ ପାଳିତ ହୁଏ। ମହାପ୍ରଭୁଙ୍କର ସ୍ନାନ ଅବକାଶ ଆଦି ନୀତି ସମ୍ପୂର୍ଣ୍ଣ କରାହୋଇ ବାଳଭୋଗ ଲାଗି ସାରିଥାଏ। ଏହି ପହିଲି ଭୋଗ ନୀତି ଆମକୁ ଶିକ୍ଷା ଦେଇଥାଏ ଶୀତ ଦିନରେ ଅଳସ ନ ହୋଇ କର୍ମଠ ହେବାକୁ। ଦେଖିବାକୁ ଗଲେ ଏହି ମାସଟି ଶସ୍ୟ ଅମଳର ମାସ। ଗୋଟିଏ ବର୍ଷ ପାଇଁ ସମସ୍ତେ ଶସ୍ୟ ଅମଳ କରି ରଖିଥାନ୍ତି। ଏହି ମାସରେ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ହୋଇଥାଏ। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ ଯାଏଁ ବିଗ୍ରହମାନେ ଘୋଡ଼ ପରିଧାନ କରିଥାନ୍ତି। ଘୋଡ଼ ଲାଗି ବେଶରେ ଠାକୁରମାନଙ୍କ ନବାଙ୍କ ଚୂଳ ଓ ମକର ଚୂଳ ଲାଗି କରାଯାଏ। ତିନି ଠାକୁରଙ୍କ ପାଇଁ 14 ହାତ ଲମ୍ବ ଓ 3 ହାତ ଓସାରର 4 ଖଣ୍ଡ ପାଟ ବ୍ୟବହାର ହୋଇଥାଏ। ଘୋଡ଼ ଲାଗି ବେଶରେ ମୋଟା ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ମଖମଲର ଘୋଡ଼ ବସ୍ତ୍ର ଆଦିରେ ଠାକୁରମାନେ ଭୂଷିତ ହୋଇଥାନ୍ତି। ଏହି ବସ୍ତ୍ର ଶ୍ରୀମନ୍ଦିରର ପାରମ୍ପରିକ ଦର୍ଜୀ ସେବକଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ ହୋଇଥାଏ। ପରମ୍ପରା ଅନୁଯାୟୀ ଠାକୁରମାନେ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ବସ୍ତ୍ର ଲାଗି ହୋଇଥାନ୍ତି। ମକର ସଂକ୍ରାନ୍ତିରେ ରାତି 3ଟାରୁ ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ହେଲା ପରେ ମକର ତିଆରି ହୋଇ ପ୍ରଭୁଙ୍କୁ ଲାଗି ହୁଏ। ପରମ୍ପରା ଅନୁସାରେ ପୌଷ ମାସରେ ମା ଲକ୍ଷ୍ମୀ ବାପଘରକୁ ଯାଇଥାନ୍ତି। ମା ବାପଘରୁ ଆଣିଥିବା ଚାଉଳ, କ୍ଷୀର, ଦହି, ଛେନା, ପେଡ଼ା ଏହିପରି ବିଭିନ୍ନ ପ୍ରକାର ଦ୍ରବ୍ୟରେ ମକର ତିଆରି ହୋଇ ପ୍ରଭୁଙ୍କୁ ଲାଗି କରାଯାଏ। ଏହା ହେଉଛି ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରମ୍ପରା। ମକରରେ 84 ବେଶରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁଙ୍କର ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠରୁ ମାଳ, ଚୂଳ ପ୍ରସ୍ତୁତ କରାଯାଏ। ବଡ଼ ଓଡ଼ିଆ ମଠରୁ ପୁଷ୍ପ, ତୁଳସୀ ମାଳ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଦିଆଯାଏ। ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କୁ ବୃହତ୍ତମ ପାନ ଲାଗି କରାଯାଏ। ଗୋଟିଏ ଗୋଟିଏ ପାନକୁ 10-15 ଜଣ ହଡ଼ପମାନେ ଡାଲାରେ ଧରି ମହାପ୍ରଭୁଙ୍କ ମନ୍ଦିରକୁ ବେଢ଼ା କରି ରଖିବେ। ପୂଜା ପଣ୍ଡା ସାମନ୍ତ ଆସି ପଞ୍ଚ ଉପଚାରରେ ପୂଜା କରି ଆରତି ଓ ବନ୍ଦାବନା କରିବେ। ତାପରେ ମହାପ୍ରଭୁଙ୍କର ଏହି ପବିତ୍ର ମକର 84 ବେଶ ବା ମକର ସଂକ୍ରାନ୍ତିର ବିଶେଷ ନୀତି ସମ୍ପୂର୍ଣ୍ଣ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ମକର ଖାଇ ଆନନ୍ଦ ହୁଅନ୍ତି। ବହୁତ ଜାଗାରେ ଦେଖିବାକୁ ମିଳେ ଗୀତ ନାଚର ଆସର। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଢଙ୍ଗରେ ମକର ସଂକ୍ରାନ୍ତି ପାଳନ କରିଥାନ୍ତି। ଏହି ଦିନ ଘର ସଜାଇ ପୂଜା କରି ଖୁସିକୁ ଆମନ୍ତ୍ରଣ କରିଥାନ୍ତି। ଆପଣମାନେ ମକର ସଂକ୍ରାନ୍ତିରେ ମକର ଚାଉଳ ଖାଇ ଆନନ୍ଦ ହୁଅନ୍ତୁ। ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ମୋର ଅଭିନନ୍ଦନ ଜଣାଉଛି। ମୁଁ ଆପଣଙ୍କ ପାଖରୁ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ ଆଶା କରୁଛି। ଭାବୁଛି ମୋତେ ନିରାଶ କରିବେ ନାହିଁ। ହ୍ୟାପି ମକର ସଂକ୍ରାନ୍ତି। ଜୟ ଜଗନ୍ନାଥ।